ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଶ୍ୱଜିତ, ବି ନଲେଜ କ୍ରିଏସନ୍ ଚ୍ୟାନେଲକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ, ଆଜି ଜାଣିବା ଏକ ନୂଆ ଟପିକ୍ ବିଷୟରେ। କ'ଣ ଆପଣମାନେ ଚିନ୍ତାଗ୍ରସ୍ତ ଅଛନ୍ତି କି? କ'ଣ ଆପଣ ଯେତେ ପଇସା ଇନକମ୍ କରୁଛନ୍ତି, ମାସ ଶେଷକୁ ପଇସା ରହୁନି ଆପଣଙ୍କ ପାଖରେ? ଆସନ୍ତୁ ଜାଣିବା ତାର ଉପାୟ କ'ଣ। ତାର ଉପାୟ ବହୁତ ସହଜ। ଆପଣ ନିଜ ଘର ଭିତରେ ଚାରିଆଡ଼େ ଟିକେ ବୁଲି ଆସନ୍ତୁ। ଦେଖନ୍ତୁ, ଆପଣଙ୍କ ଠାକୁର ଘର ଐଶାନ୍ୟ କୋଣ ଅଛି ତ? ଆପଣଙ୍କ ଠାକୁରଙ୍କ ମୁହଁ ପଶ୍ଚିମ ଦିଗକୁ ଅଛି ତ? ଆଉ ଆଉ ଆପଣ ବସିଲା ବେଳେ ପୂର୍ବ ଦିଗକୁ ମୁହଁ କରିକି ପୂଜା କରୁଛନ୍ତି ତ? ଯଦି ଠିକ୍ ନାହିଁ, ତାହେଲେ ସାଙ୍ଗେ ସାଙ୍ଗେ ଚେଞ୍ଜ କରନ୍ତୁ ଆଉ ଦେଖିବେ ଧନ ଲକ୍ଷ୍ମୀଙ୍କର ବର୍ଷା ହେବ। ଆଉ ଟିକେ ଆପଣ ବୁଲି ଯାଆନ୍ତୁ ଆପଣ ରୋଷେଇ ଘର ଆଡ଼କୁ। ଦେଖନ୍ତୁ, ଆଗ୍ନେୟ କୋଣର ଆପଣଙ୍କର ବେସିନ୍ ନାହିଁ ତ? କାରଣ ଅଗ୍ନି ଆଉ ପାଣି ଦୁହେଁ ଦୁହିଁଙ୍କ ପରସ୍ପର ବିରୋଧୀ। ଯଦି ଆପଣ ଆଗ୍ନେୟ କୋଣରେ ପାଣି ଟାଙ୍କି ରଖିଛନ୍ତି, ତାହେଲେ ଆପଣଙ୍କ ଘର କେବେ ଉନ୍ନତି କରିବ ନାହିଁ। ଆଉ ଦେଖନ୍ତୁ, ଯଦି ଆପଣ ରୋଷେଇ ଘରଟି ଆଗ୍ନେୟ କୋଣ କରିନାହାନ୍ତି, ଏବେ କରିନିଅନ୍ତୁ। ଆଉ ଯଦି କରିଛନ୍ତି, ତାହେଲେ ଦେଖନ୍ତୁ କେଉଁ ଦିଗକୁ ଆପଣ ମୁହଁ କରିକି ରୋଷେଇ କରୁଛନ୍ତି। ଯଦି ପୂର୍ବ ଦିଗକୁ କରୁଛନ୍ତି, ତାହେଲେ ଠିକ୍ ଅଛି। ଯଦି କରୁନାହାନ୍ତି, ତାହେଲେ ଏବେ କରନ୍ତୁ। ଏମିତି କଲେ ଆପଣଙ୍କର ଉନ୍ନତି ହେବ, ପଇସାର ବର୍ଷା ହେବ। ଆଉ ଟିକେ ବୁଲି ଯାଆନ୍ତୁ ଆପଣଙ୍କର ମେନ୍ ମାଷ୍ଟର ବେଡ଼ରୁମ୍କୁ, ଯେଉଁଠି ଆପଣମାନେ ଶୁଆ ବସା କରୁଛନ୍ତି, ଯେଉଁଠି ଆପଣମାନେ ପଇସା ପତ୍ର ରଖୁଛନ୍ତି। ସେଠି ଦେଖନ୍ତୁ, ଆପଣଙ୍କର ଗଡ଼ରେଜ କିମ୍ବା ଆଲମିରା କେଉଁ ଦିଗକୁ ଅଛି? ତାକୁ ଉତ୍ତର ଦିଗକୁ ରଖନ୍ତୁ, କାରଣ ଉତ୍ତର ଦିଗରେ ସମସ୍ତ ଦେବାଦେବୀଙ୍କର ସ୍ଥାନ। ଯଦି ଉତ୍ତର ଦିଗକୁ ମୁହଁ କରିକି ଆପଣ ଗଡ଼ରେଜ ରହିବ, ତାହେଲେ ମା ଲକ୍ଷ୍ମୀଙ୍କର ଦୃଷ୍ଟି ସବୁବେଳେ ସେ ଗଡ଼ରେଜ ଉପରେ ପଡ଼ିବ। ତାହେଲେ ଆପଣମାନଙ୍କର ଧନ ବର୍ଷା ହେବ। ଯଦି ଆପଣମାନେ ସେମିତି କରନ୍ତି, ଗଡ଼ରେଜଟିକୁ ଉତ୍ତର ଦିଗକୁ ମୁହଁ କରି ରଖନ୍ତି, ତାହେଲେ ଆପଣଙ୍କ ଘରେ ଧନର ବର୍ଷା ନିଶ୍ଚିତ ଭାବରେ ହେବ ଏବଂ ଆପଣଙ୍କ ଘରେ କିଏ ବିମାର ପଡ଼ିବେ ନାହିଁ, ଆଉ ରୋଗ ବୈରାଗ ହେବ ନାହିଁ, ଆଉ କାହାରିକି ଦେହ ମଧ୍ୟ ଖରାପ ହେବ ନାହିଁ। ତେଣୁ ଆପଣଙ୍କ ଘର ଉନ୍ନତି ହେବ, ଆପଣ ଭଲରେ ରହିବେ। ତେଣୁ ଏ ଜିନିଷଟି ଅବଲମ୍ବନ କରନ୍ତୁ, ଉପାୟଟି ନିଶ୍ଚିତ ଭାବରେ ଆପଣମାନେ ଫଲୋ କରନ୍ତୁ, ତାହେଲେ ଆପଣମାନଙ୍କର ସମସ୍ତ ମଙ୍ଗଳ ହେବ, ଆପଣ ଉନ୍ନତି କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।